ମ୍ୟାଡମ୍ ନନେ ଆମର ସେମାନେ ପବିତ୍ର ବାବୁ ଅଛନ୍ତି, ସେ ଆଉ କିଛି କହିବା ପାଇଁ ଚାହୁଁଛନ୍ତି। ପବିତ୍ର ବାବୁ କୁହନ୍ତୁ। କୁହନ୍ତୁ। ହଁ ନମସ୍କାର। ତ ଯୋଉ ସଞ୍ଜୟ ବାବୁ କହୁଥିଲେ ଯୋଉ ଓଡ଼ିଶା ଭିଜନ 2036 ସେ ଗୋଟେ ପଲିସି ଲେବୁଲରେ ଗୋଟେ ପ୍ରିପାରେସନ ଚାଲିଛି। କାରଣ କେବଳ ଯୋଉ ମ୍ୟାଡମ୍ ଆପଣ କହୁଥିଲେ ଆପଣ ଆପଣଙ୍କ ଲେବୁଲରେ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଆମର ଗୋଟେ ଆସୋସିଏସନ ଅଛି ଓଡ଼ିଶା ଇକୋନୋମି ଆସୋସିଏସନ, ତା ଦ୍ୱାରା ଆମେ 40ଟା ଚାପ୍ଟର ବନଉଛୁ ଯେ 2036ରେ ଆମେ ଆମ ଓଡ଼ିଶାକୁ କେମିତି ଦେଖିବାକୁ ଚାହୁଁଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ, ଗଭର୍ଣ୍ଣମେଣ୍ଟ ଯୋଉ ପଲିସି କରିବ ସିଏ ସିଭିଲ ସୋସାଇଟି ଠାରୁ ସଜେସନ ନବ। ଲାଇକ ଆମ ଅଧ୍ୟାପକ ଅଛନ୍ତି, ଜେନେରାଲ ଲୋକ ଅଛନ୍ତି, ଲାଇକ ଇଞ୍ଜିନିୟର ଅଛନ୍ତି, ଡକ୍ଟର ଅଛନ୍ତି, ସେମାନେ ସଜେସନ ଦେବେ ଆକ୍ଚୁଆଲି 2036ରେ ଓଡ଼ିଶା ଆମେ କେମିତି ଓଡ଼ିଶା ଦେଖିବାକୁ ଚାହୁଁଛୁ। ସେଇଥିପାଇଁ ଯୋଉ ସଞ୍ଜୟ ବାବୁଙ୍କର ଯୋଉ ପଏଣ୍ଟ ଅଛି 2036ରେ ଯୋଉ ଯୋଉ ପୁଷ୍ଟି ମୃତ୍ୟୁ ହଉଛି ସେ ତା ପାଇଁ ଗୋଟେ ଆକ୍ଚୁଆଲି ପଲି ଗୋଟେ ଡକୁମେଣ୍ଟ ହଉଛି, ତେଣୁ ଡକୁମେଣ୍ଟରେ ସେଠି ଆକ୍ଚୁଆଲି ସଜେସନ ମଗା ହଉଛି ଯେକୌଣସି ସୋସାଇଟିର ଯେକୌଣସି ଲୋକ ବି ସେମାନଙ୍କ ସଜେସନ ଦେଇପାରିବେ। ତେଣୁ ଆପଣଙ୍କ ଅର୍ଗାନାଇଜେସନ ଏତେ ଭଲ କରୁଛି, ତେଣୁ ମୁଁ ଆପଣ ଅର୍ଗାନାଇଜେସନକୁ ଅଲସୋ ଇନଭାଇଟ୍ କରୁଛି, ଆପଣ ଅଲସୋ ଆପଣ ମଧ୍ୟ କିଛି ଆପଣଙ୍କ ସଜେସନ ଗଭର୍ଣ୍ଣମେଣ୍ଟକୁ ଦିଅନ୍ତୁ। ଆଉ ଗଭର୍ଣ୍ଣମେଣ୍ଟ କେବଳ ଓଡ଼ିଶା ଇକୋନୋମି ଆସୋସିଏସନ ନୁହଁ, ବହୁତ ସାରି ଆସୋସିଏସନ ବହୁତ ସାରି ସିଭିଲ ସୋସାଇଟିରୁ ସଜେସନ ନଉଛି, କାରଣ ସିଏ ଚାହୁଁଛି ଲୋକମାନେ କେମିତି ଓଡ଼ିଶା 2036 ଦେଖିବାକୁ ଚାହୁଁଛନ୍ତି। ତେଣୁ ଆପଣ ଯଦି ଆପଣଙ୍କର ଭିଜନ ଓଡ଼ିଶା ପାଇଁ କିଛି ଅଛି ଆପଣ ସେଇଟା ନାଇଁ, ମାନେ ମୁଁ ତ କହିବି, ମୁଁ ଗୋଟେ ଛୋଟ କଥା କହୁଛି ଯେ ଆଜ୍ଞା ସବୁବେଳେ ଯାଏ ଯେତେବେଳେ ଗାଁ, ମୁଁ ବହୁତ ଇଣ୍ଟରେ କାମ କରେ, ତେଣୁକରି ମୁଁ ବହୁତ ଏକ୍ସପୋଜ ଏଇ ଯୋଉ ଗାଁ ଆଉ ପଭର୍ଟି ଦେଖିବାରେ। ଧର ଗୋଟେ ବର୍ଷ ବେଶି ଚାଉଳ ହେଇଗଲା କି ଆଳୁଟା ହେଇଗଲା, ଜଣଙ୍କର ରୋଜଗାର ହେଇଗଲା, କୋଲ୍ଡ ଷ୍ଟୋରେଜ କାହିଁକି ଖୋଲା ହଉନି? କୋଲ୍ଡ ଷ୍ଟୋରେଜ କୁ ଦେଖେ ବାଟେ ସବୁ ବନ୍ଦ ହେଇଛି। ଯଦି ଆମ ଭଳିଆ ଛୋଟ ଅର୍ଗାନାଇଜେସନ କରିପାରିବ, କାରଣ କୋଲ୍ଡ ଷ୍ଟୋରେଜ ଗୋଟେ ବହୁତ ବହୁତ ପଇସା ଦରକାର। ଏଥିରେ କାହିଁକି ଏଥିରେ ଗଭର୍ଣ୍ଣମେଣ୍ଟ ଯଦି ମିଶିକିରି ଆମେ ବି କରିବୁ ସାହାଯ୍ୟ କରନ୍ତୁ, ଫାଇନାନ୍ସିଆଲ ନହେଲେ ବି ଲୋକଙ୍କୁ ଦାୟିତ୍ୱ ଦିଅନ୍ତୁ, ଯଦି ପ୍ରତି ଜାଗାରେ ଗୋଟେ ଏତିକିଟା ଗାଁ ଭିତରେ ଗୋଟେ କୋଲ୍ଡ ଷ୍ଟୋରେଜ କରିଦେବେ, ତାଙ୍କର ଯେତେବେଳେ ଏକ୍ସଟ୍ରା ହେଲା ସେମାନେ ତାକୁ ସେଠି ରଖିଦେଇ ପାରିବେ। କଣ ହୁଏ ନା, ଆଳୁ ଗୁରାକ ମେଞ୍ଚେ ବହୁତ ହେଇଗଲା, ସେଠୁ ଫୋପଡ଼ା ହେଲା, କୋଲ୍ଡ ଷ୍ଟୋରେଜ ନାହିଁ, ଯେତେବେଳେ ଆଳୁର ଦାମ ସେଠୁ ସରିଗଲା, ଆଳୁ ସେ ଦାମ ତାର ହେଇଯିବ 3 ଗୁଣ ହେଇଯିବ। ଏଇ ଏଇଟା ହିଁ ଆମକୁ ଆମକୁ ଏକ୍ଚୁଆଲି ପଛକୁ ପକଉଛି। ତା ଛଡା ଓଡ଼ିଶାର ତ ଆଉ ଗୋଟେ ହଉଛି ୱେଦର ହଉଛି ଆଉ ଗୋଟେ ପ୍ରୋବ୍ଲେମ, ପ୍ରକୃତି ବି ତ ବହୁତ ହଇରାଣ ବି କରେ, ତେଣୁ କୋଲ୍ଡ ଷ୍ଟୋରେଜ ଗୋଟେ ମୁଁ ଦେଖେ ଆମର ବହୁତ କମ, ବହୁତ କମ ସପ୍ଲାଇ ଚେନରେ ବହୁତ ପ୍ରୋବ୍ଲେମ ରହୁଛି। କାରଣ ଆପଣ ଯୋଉ କହୁଛନ୍ତି ସେଇଟାକୁ ଆପଣ ଏମ୍ଫାସିସ୍ ଦିଅନ୍ତୁ, ଆମେ ମାନେ ଆମେ ଲୋକ ଆଜ୍ଞା ଦେଇପାରିବୁ, ଆମେ ଲୋକଙ୍କୁ ଏକାଠି କରିପାରିବୁ, ଆମର ସେଟା କାମ ହଉଛି। କିନ୍ତୁ ଆପଣଙ୍କର ଯଦି ଏସବୁ କୋଲ୍ଡ ଷ୍ଟୋରେଜ ହେରିକା ନ କରିବେ, ସେ ଯୋଉ ଏକ୍ସଟ୍ରା ଯୋଉ ବର୍ଷ ତାଙ୍କର ଉତ୍ତର ହେଲା ସେଟା ରଖିବେ କୋଉଠି? ଆକ୍ଚୁଆଲି କଣ ହଉଛି ନା, ସେଇଟା ହଉଛି ମେଜର ପ୍ରୋବ୍ଲେମ। ମ୍ୟାଡ଼ାମ ତାପରେ ମ୍ୟାଡ଼ାମ ଆଉ ଖାଲି ଗୋଟେ ମୁଁ ଓଡ଼ିଶାର ସ୍ଥିତିଟା କହୁଛି, ସାମ୍ବାଦିକ ଭାବରେ ମୁଁ ତ ଲମ୍ବା ସମୟ ଓଡ଼ିଶାକୁ ବୁଲିଛି ଦେଖିବା ପାଇଁ। ଓଡ଼ିଶାରେ ପିଆଜ ଯେଉଁ ଅମଳ ହେଉଛି, ଇଏ ନାସିକରୁ ବ୍ୟବସାୟୀମାନେ ଆସିକି ଓଡ଼ିଶାର ପିଆଜକୁ ଟଙ୍କାଏ କିଲୋରେ ନାସିକରେ କୋଲ୍ଡ ଷ୍ଟୋରେଜ କରିକି ପୁଣି ଯେତେବେଳେ ସିଜିନ୍ ପଳେଇବ ସେତେବେଳେ ତାକୁ ଓଡ଼ିଶାରେ ଚଢ଼ା ଦରରେ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଲଗେଇକି ବିକାଯାଏ ଓଡ଼ିଶାରେ, ଚାଷୀ ପାଏନି। ତାର ମୂଳ କାରଣ ହେଲା ଆମର ଷ୍ଟୋରେଜର ସମସ୍ୟା। ଓଡ଼ିଶା ସରକାରଙ୍କର 2ଟି ଯୋଜନା ଏକ୍ଜାକ୍ଟଲି ଏଇଟା ମୁଁ 10 ବର୍ଷ ହେଲା ଦେଖେ, ମତେ ଏତେ କଷ୍ଟ ଲାଗେ କହିହବନି। ମୁଁ କିନ୍ତୁ ମୁଁ ତ ରହେନି ଓଡ଼ିଶା। ତାପରେ ଆଉ ଗୋଟେ ହଉଛି ଦେଖନ୍ତୁ, ଯେତେବେଳେ ଟମାଟୋ ହୁଏ, ବିଲାତି ବାଇଗଣ, ବସ୍ତା ବସ୍ତା ଫୋପଡ଼ା ହୁଏ, କାରଣ ଷ୍ଟୋରେଜ ନାହିଁ। ଲୋକ କଣ କରିବେ ନା, ତାଙ୍କୁ ଟଙ୍କା କରିବେ ନେଇଯିବେ ବିକ୍ରୟ କରି, ତାଙ୍କ କାମରେ ସେ ଲଗେଇଦେଲେ। ସେଇଟାକୁ ଯଦି ଆମେ ଟିକେ ସେଇଥିରେ ଯଦି ଦିଅନ୍ତେ, ଅଣ୍ଡାଟା କଣ ଆମେ କରିପାରିବାନି, ବାହାରୁ କାହିଁ ଆସିବ? ନଡ଼ିଆ କଣ ଆମେ କରିପାରିବାନି, ବାହାରୁ କାହିଁକି ଆସିବ? ମେନ୍ ହଉଛି ଯଦି ଗଭର୍ଣ୍ଣମେଣ୍ଟର ସେଇଥିରେ ଫୋକସ ଆମେ ସବୁ ମିଶିକିରି ଗଭର୍ଣ୍ଣମେଣ୍ଟ ସାଙ୍ଗରେ କରନ୍ତୁ, ବାହାରୁ କାହିଁକି ଆମେ ଆଣିବା? ତାହେଲେ କଣ ହବ ନା, ଲାଇଭଲି ଗୋଟେ ପରିବାରର ରୋଜଗାର ଶକ୍ତି ବି ବଢିବ। କିନ୍ତୁ ଆମେ ତ ସେଇଠାରେ ତାକୁ ଟିକେ ଦଉନୁ, ଆମର ଏଇ ଯୋଉ କୁକୁଡ଼ା ହେଲା କିମ୍ବା ନଡ଼ିଆ, ନଡ଼ିଆ ଗୋଟେ ଜିନିଷ ଆମେ ବାହାରୁ କାହିଁକି ଆଣିବୁ? ମାଛ ଗୋଟେ କାହିଁକି ଆଣିବୁ? ଯଦି ଆମେ ପ୍ରପର୍ଲି ତାକୁ ଯଦି ସାହାଯ୍ୟ କରି ଗୋଟେ ହଉଛି ଗ୍ରାସ ରୁଟରେ କାମ କରିବା। ମୁଁ ଜାଣେନି ବଡ ବଡ ଅଫିସର ଯୋଉଠି ଯୋଉଠି ପଲିସି ହଉଛି ସେମାନେ ଟ୍ରାଭେଲ କରନ୍ତି କି, ଦେଖନ୍ତି କି ଅସୁବିଧାଟା କଣ ବୋଲି? ସେଇଟାକୁ ନ ଯଦି ଯିବେ ନ ଦେଖିବେ, ମୁଁ ଆଜି ଯାଉଛି ଦେଖୁଛି ବୋଲି ମାସ ମାସ ଧରି ବୁଲେ ଯାଏ ବୋଲି ମୁଁ ଜାଣୁଛି ପ୍ରୋବ୍ଲେମ କଣ। ଆପଣ ଯେତେ ପଲିସି କରନ୍ତୁ, ବସି ଭୁବନେଶ୍ୱରରେ ବସନ୍ତୁ, ଏଗୁଡାକ ସବୁ ଖାତାରେ ଲେଖିବା କଥା, କିଛି ହେଇପାରିବନି।
ଆପଣ ଡାକନ୍ତୁ ଯେଉଁମାନେ ଯେଉଁମାନେ ପ୍ରକୃତରେ କାମ କରୁଛନ୍ତି ଗ୍ରାସ ରୁଟରେ, ତାଙ୍କୁ ଡାକନ୍ତୁ, ସେମାନେ ଦିଅନ୍ତୁ, ତାଙ୍କ କଥା ଶୁଣନ୍ତୁ। କାରଣ ପଲିସି ଗୋଟେ ସେଣ୍ଟରରେ ବସି କଲେ ତାର ଏତେ ରହିବନି ଏଫେକ୍ଟଟା। ଆପଣ ପ୍ରକୃତରେ ଜାଣୁନାହାନ୍ତି ଯେ କଣ ହଉଛି, କେତେ ଏଇ ଏଇ କୋଲ୍ଡ ଷ୍ଟୋରେଜ ଏଟା ଗୋଟେ ସିମ୍ପଲ କଥା ଯେ ଆମର ନାହିଁ ରଖିବାକୁ ବୋଲି ଆଜି ଏ ଦଶା ହଉଛି। ଗୋଟେ କଳାହାଣ୍ଡିରେ ଯଦି ଏତେ ସମୟରେ କରିବେ, କାହିଁକି ଟଙ୍କା କରେ ଟମାଟୋ ବିକ୍ରି କରିବେ? କାହିଁକି ଆମେ ତାକୁ ନ ଆଣିକିରି ନ ଆଣିକି ରଖିବାନି? କୋଲ୍ଡ ଷ୍ଟୋରେଜ କଲେ ସେଠି କାଇଁ ନ ରଖିପାରିବା? ସେଇଟା ହଉଛି ଗୋଟେ ବିରାଟ ପ୍ରୋବ୍ଲେମ। ସେଇଟା ଗୋଟେ ହଉଛି ଆମର ବହୁତ ମାନେ ଏଇ ଚାଉଳ ପିଆଜ ଆଳୁ ମ୍ୟାଡ଼ାମ, ବେଙ୍ଗଲର ମାଲଦା ଜିଲ୍ଲାରେ କୋଲ୍ଡ ଷ୍ଟୋରେଜର କାପାସିଟି ଯେତିକି, ଓଡ଼ିଶାରେ ଯେତେ କୋଲ୍ଡ ଷ୍ଟୋରେଜ୍ ଅଛି ସବୁ ମିଶାଇଲା ପରେ ତାର କାପାସିଟି ସେତିକି, ଅନ୍ୟ ରାଜ୍ୟରେ ମିଶେଇବେ କଣ? ଆପଣଙ୍କର କୋଲ୍ଡ ଷ୍ଟୋରେଜ ମୁଁ ଦେଖେ ବାଟରେ ସବୁ ପଡିଛି ଡିସଫଙ୍କସନ ହେଇକି, ତାର କୌଣସି କୋଲ୍ଡ ତାର ଷ୍ଟୋରେଜ। ତାର କାରଣ ମ୍ୟାଡ଼ାମ, ଯଦି ମହାରାଷ୍ଟ୍ର ଦେଖିବେ ଯେଉଁଠି ପିଆଜକୁ ଷ୍ଟୋରେଜ କରିବାର ଗୋଟେ ମାସିଭ ବ୍ୟବସ୍ଥା କରାହେଇଛି, ବେଙ୍ଗଲରେ ଆଳୁ ରଖିବାର ମାସିଭ ବ୍ୟବସ୍ଥା କରାଯାଇଛି, ସେଠି ସରକାରମାନେ କୋଲ୍ଡ ଷ୍ଟୋରେଜ ପାଇଁ ଯେଉଁ ଗ୍ୟାସର ଆବଶ୍ୟକତା ଅଛି ତାକୁ ଟ୍ୟାକ୍ସରେ ସବସିଡ଼ି କରିଛନ୍ତି, ଆଉ ବିଜୁଳିକୁ କମ୍ ଦରରେ ଯୋଗାଇ ଦେଉଛନ୍ତି, ତେଣୁ ପ୍ରାଇଭେଟ ଏଣ୍ଟରପ୍ରେନ୍ୟୁର ମାନେ ଆସିକି ପଇସା ଇନଭେଷ୍ଟ କରୁଛନ୍ତି ଆଉ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା ତିଆରି କରୁଛନ୍ତି, ଯଦି ପ୍ରଫିଟ୍ ଆପଣ ହେବନି। ଏଇଠି, ହଁ ଏଇଠି ପ୍ରଫେସର ଜେନା ଆପଣ ତ ଅଛନ୍ତି ସେଇ କମିଟିରେ, ଏଇଟାକୁ ଗୋଟେ ରେଜ କରନ୍ତୁ, ଗୋଟେ ଇସ୍ୟୁ କରନ୍ତୁ ଯେ କେମିତି କଲେ କଣ କଲେ ଆମେ ଷ୍ଟୋର କରିପାରିବା, କେମିତି କଲେ ଯେପର୍ଯ୍ୟନ୍ତ ଆପଣ ଦାରିଦ୍ରତା ତା ମିନିମମ ଦାରିଦ୍ରତା ନ ନେଇଛନ୍ତି, ଆପଣ ବିଲକୁଲ କୌଣସିଟା ବଦଳେଇ ପାରିବେନି ଶ୍ରୀଯୁକ୍ତ ପାରିବେନି ଶ୍ରୀଯୁକ୍ତ ମୁଁ ଶ୍ରୀଯୁକ୍ତ କହୁଛି। ଜେନା ଆପଣ କ'ଣ କହିବେ? ନାଇଁ ଲାଇକ ମୁଁ ଖୁସି ଯେ ସଞ୍ଜୟ ବାବୁ ଏଇ ଯୋଉ ଲାଇକ ଅଗଷ୍ଟ ଗୋଟେ ହଉଛି ଏମିତି ନ୍ୟୁଜ ଯୋଉପରେ ଏଇଭଳିଆ ଇସ୍ୟୁ ନେଇ ଡିସ୍କସନ କରୁଛି, ତା ମାନେ ଯେ ଓଡ଼ିଶାରେ ପରିବର୍ତ୍ତନ ହଉଛି, ପରିବର୍ତ୍ତନ ଆଗକୁ ହବ, କିନ୍ତୁ ପରିବର୍ତ୍ତନ ହବା ପାଇଁ ଆମେ ଆୱାରନେସ କ୍ରିଏଟ କରିବା ପଡିବ। ଆମକୁ ଆମକୁ କହିବାକୁ ପଡିବ ଆମକୁ କଣ ଦରକାର, ଯେମିତି ଆପଣ କହିଲେ କ୍ଲୋଜ କୋଲ୍ଡ ଷ୍ଟୋରେଜକୁ ଆମକୁ ଠିକ କରିବାକୁ ପଡିବ, ତେଣୁ କୋଲ୍ଡ ଷ୍ଟୋରେଜ ଆମକୁ ଠିକ କରିବାକୁ ପଡିବ। ଆମକୁ କହିବାକୁ ପଡିବ ଆମକୁ କେତେ ହେଲ୍ଥ ବଜେଟ ଦରକାର, ଆମକୁ କହିବାକୁ ପଡିବ ଆମର ଆମ ସ୍କୁଲ କେମିତି ହବା ଦରକାର, ଆମେ ଗଭର୍ଣ୍ଣମେଣ୍ଟକୁ କହିବାକୁ ପଡିବ, ଯେମିତି ବିରୋଧୀ ଦଳ ଯେମିତି ସରକାର ଉପରେ ଚାପ ପକାଉଛନ୍ତି, ତେଣୁ ସିଭିଲ ସୋସାଇଟି ଯେତେବେଳେ ସରକାର ଉପରେ ଚାପ ପକାଇବ ସରକାର ପ୍ରେସରରେ ଆଉ ଭଲ କାମ କରିବ। ଆମେ ଯଦି ନ କହିବା ସରକାର ତାଙ୍କ ଅନୁସାରେ ଯାହା ପଲିସି କରୁଛନ୍ତି କରିବେ, ଆପଣ ଶୁଣନ୍ତୁ, ତେଣୁ ଆମକୁ ମୁଁ କହିବା ଆପଣ ଉଚିତ। ନାଇଁ କହିବା ପଡେ ନାହିଁ, ଆପଣ ଶୁଣନ୍ତୁ, ଏଇ ଯୋଉ ଯେତେବେଳେ ଗ୍ରାମ ପଞ୍ଚାୟତ ଲେଭେଲକୁ ଯାଏ କାମ ଗୁଡାକ, ଏଗୁଡାକ ବହୁ ସ୍ତରରେ ଯାଉଛି, ଆଜ୍ଞା ଏଣ୍ଡ ବେଳେବେଳେ ଟ୍ରେନିଂ ବି ଥାଇକିରି ଆମକୁ 10 ଥର ଦୌଡ଼ିବାକୁ ପଡୁଛି, 10 ଥର ଆମେ ସବମିଟ କରିବୁ ପେପର, 10 ଥର, ତଥାପି ତାପରେ ନା କଣ ହେଇପାରିବନି? ଆମେ ଗୋଟେ କ୍ରିଏଟ କରୁଛୁ ଗୋଟେ ସେଣ୍ଟର, ଆମେ କହୁଛୁ ଆସି ଶିଖାଅ ବୋଲି, ତାର ଲଟ ଅଫ ଇଣ୍ଟରନାଲ ପ୍ରୋବ୍ଲେମ ରହୁଛି, ଯୋଉଟାକି ଗଭର୍ଣ୍ଣମେଣ୍ଟ ପାଖକୁ ଯାଉନି ବି, ଗଭର୍ଣ୍ଣମେଣ୍ଟ କହୁଛି ଯେ ଆମେ ପଇସା ଦେଇଦଉଛୁ ଆମେ କରୁଛୁ, କିନ୍ତୁ ଯୋଉ ଇଣ୍ଟରନାଲି ଯୋଉଟା ହଉଛି ସେଇଟାକୁ କାହା ଜଣା ହଉନି, ସେଟା ଜଣା ପଡୁନି ଆପଣମାନଙ୍କୁ। ଆମେ ବହୁତ ହାର୍ଡରେ କାମ କରୁ, ଗୋଟାଏ ଟ୍ରେନିଂ ଟା ଆଣିବା ପାଇଁ ଆମେ 10 ଥର ବୋଧେ ଦୌଡୁ, ସେ କାଗଜଟାକୁ ସେଠି ସବମିଟ କରିବା, ନା ହେଲାନି ଆଉ ଥରେ ଆଣ ଆଉ ଥରେ ଆଣ। ମୁଁ ତ ରହେନି, ଆମର ଲୋକମାନେ କୋଡିନେଟର ହଉଛନ୍ତି ଗ୍ରାସ ରୁଟରେ ପୁରା, ସିଏ ତ ତାଙ୍କର ତ ଆମର ତ ମୁଣ୍ଡ ନାହିଁ, ଆମେ ଯାଇକିରି ବଡ ବଡ ଲୋକ ସାଙ୍ଗରେ ଠିଆ ହେଇ କାମ କରିପାରିବୁନି, ଆମେ ଏମିତି ମାନେ ଆମର କାମ କରିବାରେ ଆମର ସୁବିଧାଟା ବି ଆମକୁ ହଉନି, ଏଇ ହଉଛି ପ୍ରୋବ୍ଲେମ ମନିଟରିଂ ପ୍ରୋବ୍ଲେମ ଅଛି, ମନିଟରିଂ ପ୍ରୋବ୍ଲେମକୁ ଆମକୁ ବହୁତ ଅକ୍ଚୁଆଲି ଅଛି। ଟିକେ ନାହିଁ, ଆପଣ ସତ କରି କହୁଛି ବହୁତ ଅଛି, ହଁ ଆପଣ ବହୁତ ଗୋଟେ ଅଛି ଶୁଣ, ଆଉ ହଁ ତାକୁ ଆପଣ ଶୁଣନ୍ତୁ, ତାକୁ ଆମେ ହିଁ ସୁଧାରି ପାରିବା। ଆପଣ ଯେମିତି ଫିଲ୍ଡରେ କାମ କରୁଛନ୍ତି, ବହୁତ ଲୋକ ଯଦି ଆଗେଇ ଆସିବେ ତାହେଲେ କାମ ତାହେଲେ ଏଟା ଆପଣ ସୁଧୁରିବ ଆଉ ଡାକନ୍ତୁ, ଅଟୋମେଟିକ ଆପଣ ସେ ଡାକିବାକୁ, ସୁଧାରିବ। ଆପଣଙ୍କୁ ଡାକିବାକୁ ପଡିବ ଯେ ଆମର ବିଶ୍ୱାସ ଭଳିଆ ଆଉ କେ ମାନେ ଯୋଉମାନେ ପ୍ରକୃତରେ ଗ୍ରାସ ରୁଟରେ ଆପଣମାନଙ୍କର କଣ ହଉଛି ନା, ମୁଁ ଦେଖୁଛି, କହିବିନି ବୋଲି କହିଦଉଛି, କାରଣ ମୁଁ ଯଦି କହିବା ଆରମ୍ଭ କରି ମୁଁ କାମ କରିପାରିବିନି, ତେଣୁ କରି ମୁଁ ଗୋଟାଏ ନେଇଥାଏ ଯେ ମୁଁ କାହା ବିଷୟରେ କିଛି କହିବିନି, ଯାହା ମୁଁ ତ ଏଠି ରହୁଛି ମୁଁ କାହିଁ କହିବି। ଆଜ୍ଞା ମାନେ ବଡ ବଡ ଅର୍ଗାନାଇଜେସନ ମାନେ ସବୁ ସୁବିଧା ପାଇବେ, କିନ୍ତୁ ଆମରି ଭଳିଆ ଛୋଟ ଅର୍ଗାନାଇଜେସନ ତାଙ୍କୁ କିଏ ପଚାରୁଛି? କାରଣ ଆମର କେହି ନାହାନ୍ତି ବଡ ଲୋକ ସେଠି, ମିନିଷ୍ଟର ନାହାନ୍ତି, କିଏ ନାହାନ୍ତି, ଆମର ଚିହ୍ନା ପରିଚୟ କେହି ନାହାନ୍ତି। କିନ୍ତୁ କାମ ଆକ୍ଚୁଆଲି ଆପଣ ଯଦି ଜାଣିବେ ଯେ ପ୍ରକୃତରେ କୋଉଠି ଗ୍ରାସ ରୁଟରେ କିଏ, ଏଇ ପ୍ରକାର ଅର୍ଗାନାଇଜେସନ ଆପଣଙ୍କୁ ଯିବାକୁ ପଡିବ, ଯୋଉମାନେ ଛୋଟ ନିଶ୍ଚିତ ଅର୍ଗାନାଇଜେସନ ନିଶ୍ଚିତ ଯୋଉମାନେ ନିଶ୍ଚିତ ପ୍ରକୃତରେ ନିଶ୍ଚିତ କାମ ଭାବରେ ଯେଉଁ କରୁଛନ୍ତି ଯେଉଁ ସଂସ୍ଥାମାନେ ଗ୍ରାସ ଗ୍ରାସ ରୁଟରେ ଗ୍ରାଉଣ୍ଡରେ କାମ କରୁଛନ୍ତି,
ସେମାନଙ୍କୁ ପାଖକୁ ଯିବା ପଡ଼ିବ। ତାହେଲେ ତାହେଲେ ଯାଇ ମୁଁ ସମାଧାନ ହେବ ନିଶ୍ଚିତ ଭାବରେ। ମ୍ୟାଡ଼ାମ ଆମର ତ ସମୟ ସରିବ, ଆପଣ ଆସିଲେ ଆମ ସହିତ ଯୋଗ ଦେଲେ, ଆଲୋଚନାରେ ଅଂଶଗ୍ରହଣ କଲେ, ଆମର ଅନେକ ଦର୍ଶକ ଯୋଗ ଦେଇକି ସେମାନଙ୍କର ମତାମତ ରଖିଲେ। ମ୍ୟାଡ଼ାମ ଜୟଶ୍ରୀ ମ୍ୟାଡ଼ାମ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ସବୁ ନମସ୍କାର। ଦର୍ଶକ ଯେଉଁମାନେ ଆପଣ ପ୍ରଥମ ଯିଏକି ସୁଯୋଗ ଦେଇଛନ୍ତି ମୋତେ କହିବା ପାଇଁ ନାନୋ ଫାଇନାନ୍ସ ବିଷୟରେ, ଏପର୍ଯ୍ୟନ୍ତ ମୁଁ ସୁଯୋଗ ପାଇନି, ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ। ନିଶ୍ଚିତ ଧନ୍ୟବାଦ ମ୍ୟାଡ଼ାମ। ଓଡ଼ିଶା ଲୋକଙ୍କର ଯେଉଁଥିରେ ମଙ୍ଗଳ ହେବ ସେ ପ୍ରସଙ୍ଗକୁ ଲୋକଙ୍କ ପାଖରେ ବିତର୍କିତ କରିବା ଗଣମାଧ୍ୟମର କାମ। ନିଶ୍ଚିତ ଭାବରେ ଆମେ ଆମ ଦାୟିତ୍ୱକୁ ପାଳନ କରିବୁ। ଆଗାମୀ ଦିନରେ ଆପଣଙ୍କର ଯେଉଁ କାମ ଅଛି ତାକୁ ଲୋକମାନଙ୍କ ପାଖକୁ ନେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଆଜି ଜଣେ ଅତିଥିଙ୍କ ସହିତ ଆପଣଙ୍କର କଥାବାର୍ତ୍ତା କରାଇବା ପାଇଁ ଚେଷ୍ଟା କଲୁ। ଅନେକ ଦର୍ଶକ ଆମ ସହିତ ଯୋଡ଼ି ହୋଇକି ତାଙ୍କର ମତାମତ ଦେଲେ। ଦର୍ଶକ ବନ୍ଧୁ, ଓଡ଼ିଶା ଆମ ଦେଶ ଭାରତ ଅନାଦି ଅନନ୍ତ କାଳରୁ ଅଛି, ଆଉ ଅନାଦି ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। ଆମେ ଆମ ଜୀବନ ଭିତରେ ଆମର ମାତୃଭୂମିକୁ କେମିତି ଆଗକୁ ନେବାରେ ଆମର ଭୂମିକା ନେବା, ସେ ଦାୟିତ୍ୱ ମଧ୍ୟ ଆମର। ଯେମିତି ଓଡ଼ିଶା ଅତୀତରେ କେବେ ସାଧବ ପୁଅର ଦେଶ ଥିଲା, ଓଡ଼ିଶା ଧନ ଧାନ୍ୟରେ ପୂର୍ଣ୍ଣ ଥିଲା, ହୁଏତ ସମୟର ଚକରେ ଓଡ଼ିଶା ଭାରତର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଆର୍ଥିକ ଦୃଷ୍ଟିରୁ ପଛେଇ ଯାଇଥାଇପାରେ। କିନ୍ତୁ ଓଡ଼ିଶା ପାଖରେ ଯେଉଁ ଅପାର ସମ୍ଭାବନା ଅଛି, ସିଏ ଲମ୍ବା ବେଳାଭୂମି କୁହନ୍ତୁ, ଖଣିଜ ସମ୍ପଦ କୁହନ୍ତୁ, ଜଳ ସମ୍ପଦ କୁହନ୍ତୁ, ଜଙ୍ଗଲ ସମ୍ପଦ କୁହନ୍ତୁ, ସବୁଠୁ ଉପରେ ବୁଦ୍ଧିମାନ ମାନବ ସମ୍ବଳ କଥା କୁହନ୍ତୁ, ଆମେ ଓଡ଼ିଶାର ଭବିଷ୍ୟତକୁ ନୂଆ ରୂପରେ ନୂଆ ରଙ୍ଗରେ ତିଆରି କରିବା ପାଇଁ ସକ୍ଷମ ଯେତେବେଳେ ସାରା ଦେଶ ପୂର୍ବମୁହାଁ ହେଉଛି, ପୂର୍ବ ଭାରତର ବିକାଶର କଥା କୁହାଯାଉଛି, ସାରା ଭାରତର ବଡ଼ ବିକାଶ ପାଇଁ ପୂର୍ବ ଭାରତକୁ ଫୋକସ୍ କରିବା ପାଇଁ କୁହାଯାଉଛି, ସେତିକିବେଳେ ପୂର୍ବ ଭାରତର ବିକାଶର ପ୍ରବେଶ ପଥ ଯଦି ଓଡ଼ିଶାକୁ କରିବା ପାଇଁ ଆମେ ସଫଳ ହେବା, ନିଶ୍ଚିତ ଭାବରେ ଆମ ପିଢ଼ିରେ, ଆମ ପର ପିଢ଼ିରେ ଆମ ରାଜ୍ୟକୁ ଖାଲି ଭାରତର ନୁହେଁ, ସମଗ୍ର ବିଶ୍ୱର ଆର୍ଥିକ ଦୃଷ୍ଟିରୁ ଆଗୁଆ ଭୂଖଣ୍ଡ ଭାବରେ ତିଆରି କରିପାରିବା, ଏ ଆଶା ଆଉ ଆକାଂକ୍ଷା ସହିତ ଏ କାର୍ଯ୍ୟକ୍ରମକୁ ଆଜି ଶେଷ କରୁଛି।